ଆବାସ ଘର ସମ୍ପୂର୍ଣ୍ଣ କରିନଥିବା ହିତାଧିକାରୀଙ୍କୁ ନୋଟିସ୍। ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୃହ ମିଳିଥିବା ହିତାଧିକାରୀ ଘର କାମ ସମ୍ପୂର୍ଣ୍ଣ କରିନଥିବା ଯୋଗୁଁ ବିଡିଓ ଶ୍ରୀଯୁକ୍ତ ପ୍ରୀତି ରଞ୍ଜନ ରଥ ହିତାଧିକାରୀଙ୍କୁ ନୋଟିସ୍ ଜାରି କରିଛନ୍ତି। ଦାରିଙ୍ଗବାଡ଼ି ବ୍ଲକର ପ୍ରତ୍ୟେକ ଜିପିରେ ନୋଟିସ୍ ଜାରି କରିଛନ୍ତି। 15 ଦିନ ମଧ୍ୟରେ ଘର କାମ ସମ୍ପୂର୍ଣ୍ଣ ନ କଲେ ଘର ବାବଦକୁ ପ୍ରଦାନ କରାଯାଇଥିବା ରାଶି ଆଦାୟ କରାଯିବ ବୋଲି ବିଡିଓ ନୋଟିସ୍ ଜାରି କରିଛି। ଘର ପାଇବାର 1 ବର୍ଷ ମଧ୍ୟରେ ଘର କମ୍ପ୍ଲିଟ୍ କରିବାର ଆବଶ୍ୟକ ଥିଲା ଆଉ ଅଛି। ଆମ୍ଭେମାନେ ଜାଣୁଅଛୁ ଆମେମାନେ ଗରିବ, ତଥାପି ଆମ୍ଭେମାନେ କାହିଁକି ଏମିତି ଭୁଲ କରୁଅଛୁ। ଆମକୁ ସରକାର ଜାଣି ଶୁଣି ଆମକୁ ଗରିବ ବୋଲି ଜାଣିକି ଆମକୁ ଘର ଦେଉଛନ୍ତି। ଆମେ ସମ୍ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରିବା, ଆମେ ଅବହେଳା କରିବାନି। ଆଉ ଏ ଭିଡ଼ିଓ ସମସ୍ତଙ୍କୁ ସେୟାର କରନ୍ତୁ, ଆଉ ସମସ୍ତେ ଜାଣନ୍ତୁ, ଆଉ ସମସ୍ତେ ଆବାସ ଯୋଜନା ଘର କାମ ସମ୍ପୂର୍ଣ୍ଣ କରନ୍ତୁ। ଧନ୍ୟବାଦ।